କେମିତି ମାନେ ଜୀବଜନ୍ତୁ ଆଉ ଗଛଲତା ସେମାନେ ନିଜ ଚାରିପଟେ ଯାହା ବଦଳୁଛି ତାକୁ କେମିତି ଅନୁଭବ କରନ୍ତି ଆଉ କେମିତି ରିଆକ୍ଟ କରନ୍ତି ହୁଁ ଆଉ ସେମାନଙ୍କ ଶରୀରରେ ଏତେ ଅଲଗା ଅଲଗା ପାର୍ଟସ୍ ସବୁ ଏକା ସାଙ୍ଗରେ କେମିତି କାମ କରନ୍ତି ଏହା ପଛରେ କିଛି ଯାଦୁ ଅଛି କି? ହଁ ଏଇଟା ପ୍ରକୃତିରେ ଜୀବନର ଗୋଟେ ବହୁତ ମଜାଦାର ଓ ଗୁରୁତ୍ୱପୂର୍ଣ୍ଣ ଦିଗ। ଏଇ ଯୋଉ ସମନ୍ୱୟ କଥା କହୁଛନ୍ତି ସେଇଟା ହିଁ ତ ଜୀବମାନଙ୍କୁ ପରିବେଶ ସହ ଖାପ ଖୁଆଇ ଚଳିବାରେ ସାହାଯ୍ୟ କରେ। ତେବେ ଆଜି ଆମେ ଏଇ ଯୋଉ ଜଟିଳ ଲାଗୁଥିବା ପ୍ରୋସେସ୍ ତାକୁ ଟିକେ ସହଜ ଭାବେ ବୁଝିବାକୁ ଚେଷ୍ଟା କରିବା। ଆମ ବିଷୟ ହେଲା ନିୟନ୍ତ୍ରଣ ଓ ସମନ୍ୱୟ। ହୁଁ ଆମ ପାଖରେ ଯୋଉ ଆଧାର ଅଛି ମାନେ ଦଶମ ଶ୍ରେଣୀ ବହିର ଅଂଶ ସେଇ ଅନୁସାରେ ଆମେ ବୁଝିବା କେମିତି ଗଛ ଆଉ ପ୍ରାଣୀମାନଙ୍କ ଦେହରେ ଏସବୁ କାମ କରେ। ଆଚ୍ଛା, ଆମର ଚେଷ୍ଟା ରହିବ ଏ ବ୍ୟବସ୍ଥାଗୁଡ଼ିକୁ ଏମିତି ଭାବେ ଆଲୋଚନା କରିବା ଯେମିତିକି ଏହା ପଛର ବିଜ୍ଞାନଟା ସହଜରେ ବୁଝିହେବ ଆଉ ତାର ଗୁରୁତ୍ୱ ବି ଜଣାପଡ଼ିବ। ବହୁତ ବଢ଼ିଆ। ତେବେ ଚାଲନ୍ତୁ ପ୍ରଥମେ ଗଛଲତାଙ୍କଠୁ ଆରମ୍ଭ କରିବା। ସେମାନେ ତ ଗୋଟେ ଜାଗାରେ ଛିଡ଼ା ହେଇଥାନ୍ତି। ସେମାନେ କ'ଣ ସତରେ ବାହାର ଜିନିଷକୁ ରେସ୍ପଣ୍ଡ କରନ୍ତି? ନିଶ୍ଚୟ କରନ୍ତି। ଆମକୁ ସିନା ଲାଗେ ସେମାନେ ସ୍ଥିର, କିନ୍ତୁ ସେମାନେ ଆଲୋକ ହଉ, ମାଧ୍ୟାକର୍ଷଣ ହଉ, ପାଣି ଏପରିକି ଛୁଇଁଲେ ବି ମାନେ ଏସବୁ ବାହ୍ୟ ଉଦ୍ଦୀପନା ପ୍ରତି ବେଶ୍ ସମ୍ବେଦନଶୀଳ। ଆଚ୍ଛା। ହଁ, ଆଉ ସେମାନଙ୍କର ଏ ସମନ୍ୱୟଟା ମୁଖ୍ୟତଃ କିଛି ରାସାୟନିକ ସଂକେତ ଦ୍ୱାରା ହୁଏ। ଏଗୁଡ଼ିକ କହନ୍ତି ଫାଇଟୋ ହର୍ମୋନ୍ସ, ମାନେ ଉଦ୍ଭିଦ ହର୍ମୋନ୍। ଫାଇଟୋ ହର୍ମୋନ୍ ଏଗୁଡ଼ା କ'ଣ ପୁଣି? ଏଗୁଡ଼ିକୁ ଆପଣ ଗଛର କେମିକାଲ ମେସେଞ୍ଜର ବା ରାସାୟନିକ ଦୂତ ବୋଲି ଭାବିପାରନ୍ତି। ଏମାନେ ଗଛ ଦେହରେ ବହୁତ କମ୍ ମାତ୍ରାରେ ତିଆରି ହୁଅନ୍ତି, କିନ୍ତୁ ବୃଦ୍ଧି, ବିକାଶ, ଫୁଲ ଫୁଟିବା, ଫଳ ପାଚିବା ଏମିତି ବହୁତ ଗୁରୁତ୍ୱପୂର୍ଣ୍ଣ କାମକୁ କଣ୍ଟ୍ରୋଲ କରନ୍ତି। ଓହୋ। ଏମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବାଣ୍ଟି ହେବ। କିଛି ଅଛନ୍ତି ଯିଏ ବଢ଼ିବାରେ ସାହାଯ୍ୟ କରନ୍ତି, ଆଉ କିଛି ଅଛନ୍ତି ଯିଏ ବଢ଼ିବାକୁ ରୋକନ୍ତି ବା ଅନ୍ୟ କିଛି କାମ କରନ୍ତି। ଆଚ୍ଛା। ତେବେ ଯୋଉମାନେ ବଢ଼ିବାରେ ସାହାଯ୍ୟ କରନ୍ତି ସେମିତି କିଛି ମୁଖ୍ୟ ହର୍ମୋନ୍ କ'ଣ କ'ଣ? ହଁ, ଯେମିତିକି ଅକ୍ସିଜେନ୍। ଏଇଟା ମୁଖ୍ୟତଃ ଗଛର କାଣ୍ଡ ଆଉ ଚେରର ଅଗରେ ମାନେ ଏକଦମ ଟିପ୍ରେ କୋଷ ବୃଦ୍ଧି କରାଏ, ଗଛକୁ ଲମ୍ବା ହେବାରେ ସାହାଯ୍ୟ କରେ। ହୁଁ। ଅଛି ଜିବ୍ରେଲିନ୍। ଏଇଟା କାଣ୍ଡର ଲମ୍ବ ବଢ଼ାଏ ଆଉ ଫୁଲ ଫୁଟିବା, ଫଳ ବଡ଼ ହେବା ଏସବୁରେ ବି ସାହାଯ୍ୟ କରେ। ଆଚ୍ଛା। ଆଉ ଗୋଟେ ହେଲା ସାଇଟୋକାଇନିନ୍। ଏହାର ମୁଖ୍ୟ କାମ ହେଲା କୋଷ ବିଭାଜନକୁ ଜୋରଦାର କରିବା। ନୂଆ ଅଂଶ ତିଆରି ପାଇଁ ଏଇଟା ବହୁତ ଜରୁରୀ। ଆଉ ଏଇଟା ପତ୍ରକୁ ଶୀଘ୍ର ବୁଢ଼ାଇଯିବାରୁ ବି ଲୁକେ। ଓହୋ, ତାମାନେ ଏଇଟା ବାର୍ଦ୍ଧକ୍ୟ ରୋକେ। ହଁ, କହିପାରିବ ପତ୍ରର ବାର୍ଦ୍ଧକ୍ୟକୁ ଟିକେ ଡେରି କରାଏ। ବୁଝିଲି। ଆଉ ବୃଦ୍ଧି ରୋକିବା ପାଇଁ ବା ଅନ୍ୟ କାମ ପାଇଁ କୋଉ ହର୍ମୋନ୍ ଅଛି? ସେଥିପାଇଁ ମୁଖ୍ୟତଃ ଅଛି ଆବସିସିକ୍ ଏସିଡ୍ ବା ଏବିଏ। ଏଇଟା ଗଛର ବୃଦ୍ଧିକୁ କମାଏ, ଖରାପ ପାଗରେ ପତ୍ରରନ୍ଧ୍ର ବନ୍ଦ କରିବାରେ ସାହାଯ୍ୟ କରେ, ପାଣି ବଞ୍ଚାଇବା ପାଇଁ। ଆଉ ମଞ୍ଜିକୁ ଶୋଇକେ ରହିବାକୁ ମାନେ ଅଙ୍କୁରିତ ନ ହେବାକୁ ଦିଏ। ହୁଁ। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ହର୍ମୋନ୍ ହେଲା ଇଥିଲିନ୍। ଏଇଟା ଗୋଟେ ଗ୍ୟାସ୍, ଏକମାତ୍ର ଗ୍ୟାସୀୟ ଉଦ୍ଭିଦ ହର୍ମୋନ୍। ଗ୍ୟାସ୍? ସତରେ? ହଁ, ଆଉ ଏହାର ମୁଖ୍ୟ କାମ ହେଉଛି ଫଳ ପଚେଇବା। ଆମ୍ବ ହଉ କି କଦଳୀ, ତାକୁ ପଚେଇବାରେ ଏଇ ଇଥିଲିନ୍ର ହାତ ଅଛି। ବାଃ, ଗୋଟିଏ ଗଛ ଭିତରେ ଏତେ ସବୁ ରାସାୟନିକ କାରବାର ଚାଲିଥାଏ। ଆଉ ଆପଣ କହୁଥିଲେ ଗଛ ଗତି ବି କରେ, ଯେମିତି ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟ ଆଳୁକୁ ମୁହଁ କରେ। ସେଇଟା କେମିତି ହୁଏ? ହଁ, ଉଦ୍ଭିଦର ଗତିକୁ ମୁଖ୍ୟତଃ ଦୁଇ ପ୍ରକାରର ଦେଖାଯାଏ। ଗୋଟେ ହେଲା ଦିଗ ଅନୁବର୍ତ୍ତନ ବା ଟ୍ରପିକ୍ ମୁଭମେଣ୍ଟ। ଏଥିରେ ଗତିର ଡାଇରେକ୍ସନଟା ଷ୍ଟିମୁଲସ୍ ବା ଉଦ୍ଦୀପନାର ଡାଇରେକ୍ସନ ଉପରେ ନିର୍ଭର କରେ। ଯେମିତି? ଯେମିତି ଆଲୋକାନୁବର୍ତ୍ତନ ବା ଫୋଟୋଟ୍ରପିዝମ। ଗଛର କାଣ୍ଡ ସବୁବେଳେ ଆଲୁ ଆଳୁକୁ ବଙ୍କେଇକି ବଢ଼େ ନା। ହଁ ହଁ। ଏଇଟାକୁ ପ୍ରମାଣ କରିବା ପାଇଁ ଚାର୍ଲ୍ସ ଡାରୱିନ୍ ବହୁତ ଆଗରୁ ଗୋଟେ ସରଳ ପରୀକ୍ଷା କରିଥିଲେ। ଗୋଟେ ଚାରାକୁ ଅନ୍ଧାର ବାକ୍ସରେ ରଖିଲେ ଆଉ ଗୋଟେ ପଟୁ ଖାଲି ଆଲୁଅ ପକେଇଲେ। ଦେଖିଲେ ଯେ କାଣ୍ଡଟା ସେଇ ଆଲୁ ଆସୁଥିବା ଦିଗକୁ ବଙ୍କେଇ ଯାଇଛି। ଆଚ୍ଛା, ଏହା ପଛରେ ବି ହର୍ମୋନର ହାତ ଅଛି? ନିଶ୍ଚୟ, ଏଇ ଅକ୍ସିନ୍ ହର୍ମୋନର କାମ ଏଠି। ଯୋଉପଟେ ଆଲୁଅ ପଡ଼େନି ସେପଟେ ଅକ୍ସିନ୍ ବେଶୀ ଜମା ହୁଏ, ଆଉ ସେପଟେ କୋଷଗୁଡ଼ାକୁ ବେଶୀ ବଢ଼ନ୍ତି। ତେଣୁ ଗଛଟା ଆଲୁ ଆଡ଼କୁ ବାଙ୍କିଯାଏ। ଓହୋ, ବୁଝିଲି। ଆଉ ଚେର କଥା? ସେ ତ ମାଟି ତଳକୁ ଯାଏ। ଠିକ୍ କହିଲେ। ଚେର ମାଧ୍ୟାକର୍ଷଣ ଶକ୍ତି ଦିଗରେ ମାନେ ତଳୁକୁ ବଢ଼େ। ଏହାକୁ କହନ୍ତି ମାଧ୍ୟାକର୍ଷଣାନୁବର୍ତ୍ତନ ବା ଜିଓଟ୍ରୋପିଜମ। ଚେର ଆଲୁଅର ଓଲଟା ଦିଗକୁ ଯାଏ, କିନ୍ତୁ ମାଟି ଟାଣୁଥିବା ଦିଗକୁ ଯାଏ। କାଣ୍ଡ ପୁଣି ଠିକ୍ ଓଲଟା। କାଣ୍ଡ ଆଲୁଆ ଆଡ଼କୁ ଆଉ ମାଧ୍ୟାକର୍ଷଣର ବିପରୀତ ଦିଗକୁ, ମାନେ ଉପରକୁ। ଏକଦମ।
ଠିକ୍ ଅଛି। ଏ ତ ଗଲା ଦିଗ ଉପରେ ନିର୍ଭର କରୁଥିବା ଗତି। ଆଉ କିଛି ଅଲଗା ପ୍ରକାରର ଗତି ଅଛି କି? ହଁ, ଆଉ ଗୋଟେ ପ୍ରକାର ଗତି ଅଛି ଯାହାକୁ କହନ୍ତି ଅନ୍ତର୍କୁଞ୍ଚନ ଗତି ବା ନ୍ୟାଷ୍ଟିକ୍ ମୁଭମେଣ୍ଟ। ଏଥିରେ ଗତିର ଡାଇରେକ୍ସନଟା ଷ୍ଟିମୁଲସର ଡାଇରେକ୍ସନ ଉପରେ ନିର୍ଭର କରେ ନା। ଖାଲି ଷ୍ଟିମୁଲସ୍ ଅଛି କି ନାହିଁ ତା ଉପରେ ନିର୍ଭର କରେ। ଏହାର ଉଦାହରଣ? ସବୁଠୁ ଜଣାଶୁଣା ଉଦାହରଣ ହେଲା ଆମ ଲାଜକୁଳି ଲତା। ତାକୁ ଛୁଇଁଦେଲେ ପତ୍ର ସବୁ ମୁଦି ହେଇଯାଏ ନା? ହଁ ହଁ, ସେଇଟା ବଡ଼ ମଜାଦାର। ଯୋଉ ଆଡୁ ଛୁଇଁଲେ ବି ସେମିତି ହୁଏ। ହଁ, ଆପଣ ଯୋଉ ଦିଗରୁ ଛୁଅନ୍ତୁ ପତ୍ର ସବୁ ମୁଦି ହେଇଯିବ। ଏଠି ଛୁଇଁକାଟା ହେଲା ଷ୍ଟିମୁଲସ୍, କିନ୍ତୁ ରେସ୍ପନ୍ସର ଡାଇରେକ୍ସନ ସେଥିରେ ନିର୍ଭର କରୁନି। ଏମିତି କାହିଁକି ହୁଏ? କି ମେକାନିଜମ ଏଠି? ଏଇଟା ପତ୍ରର ମୂଳ ପାଖରେ କିଛି ଖାସ୍ କୋଷ ଥାଏ। ତା ଭିତରେ ପାଣିର ଚାପ ମାନେ ଟର୍ଗର ପ୍ରେସର ହଠାତ୍ କମିଯିବା ଯୋଗୁଁ ହୁଏ। ଛୁଇଁବା ମାତ୍ରେ ଗୋଟେ ସଂକେତ ଯାଇ ସେ କୋଷରୁ ପାଣି ବାହାର କରିଦିଏ। ଫଳରେ ପତ୍ରଟା ଝାଉଳି ପଡ଼ିଲା ଭଳି ମୁଦି ହୋଇଯାଏ। ଆଚ୍ଛା, ତାପରେ ପୁଣି ଖୋଲିଯାଏ? ହଁ, କିଛି ସମୟ ପରେ ପୁଣି ପାଣି ଭର୍ତ୍ତି ହେଇଗଲେ ପତ୍ର ଖୋଲିଯାଏ। ଏହାଛଡ଼ା ଗଛରେ ଆହୁରି କିଛି ଜଟିଳ ନିୟନ୍ତ୍ରଣ ବି ଅଛି, ଯେମିତି ଆଲୋକ ଅବଧି ବା ଫୋଟୋ ପିରିୟଡିଜମ। ସେଇଟା କ'ଣ? ମାନେ ଦିନ କେତେ ଲମ୍ବା ହେଉଛି ବା ରାତି କେତେ ଲମ୍ବା, ସେଇ ଅନୁସାରେ ବହୁତ ଗଛରେ ଫୁଲ ଫୁଟିବା ନିର୍ଭର କରେ। ଫ୍ଲୋରିଜନ୍ ବୋଲି ଗୋଟେ ହର୍ମୋନ୍ ଏଥିପାଇଁ ଦାୟୀ ବୋଲି କୁହାଯାଏ। ଆଉ ଫାଇଟୋକ୍ରୋମ ବୋଲି ଗୋଟେ ପିଗମେଣ୍ଟ ଅଛି ଯିଏ ଆଲୁଅକୁ ଗ୍ରହଣ କରି ଏସବୁ କଣ୍ଟ୍ରୋଲ କରେ। ବାଃ, ଗଛଲତାଙ୍କ ଦୁନିଆ ବି କମ୍ ରହସ୍ୟମୟ ନୁହେଁ। ଏବେ ଆସନ୍ତୁ ପ୍ରାଣୀମାନଙ୍କ କଥାକୁ। ବିଶେଷ କରି ମଣିଷ ଶରୀରରେ ଏ ନିୟନ୍ତ୍ରଣ ଆଉ ସମନ୍ୱୟ କେମିତି କାମ କରେ? ଏଟା ନିଶ୍ଚୟ ଆହୁରି କମ୍ପ୍ଲିକେଟେଡ୍ ହେଇଥିବ। ହଁ, ପ୍ରାଣୀମାନଙ୍କ କ୍ଷେତ୍ରରେ ଏ ବ୍ୟବସ୍ଥା ବହୁତ ଜଟିଳ। ଏଠି ମୁଖ୍ୟତଃ ଦୁଇଟା ବଡ଼ ସିଷ୍ଟମ ମିଶିକି କାମ କରନ୍ତି। ଗୋଟେ ହେଲା ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ, ଆଉ ଅନ୍ୟଟି ହେଲା ଅନ୍ତଃସ୍ରାବୀ ତନ୍ତ୍ର ବା ଏଣ୍ଡୋକ୍ରାଇନ୍ ସିଷ୍ଟମ। ଏ ଦୁଇଟା ଭିତରେ ମେନ୍ ଫରକ କ'ଣ? ଦେଖନ୍ତୁ, ସ୍ନାୟୁତନ୍ତ୍ରଟା ବିଜୁଳି ତାର ଭଳି। ଏହା ସ୍ନାୟୁ ବା ନର୍ଭ ମାଧ୍ୟମରେ ବହୁତ ଜୋରରେ ମାନେ ଦ୍ରୁତ ଗତିରେ ସଂକେତ ପଠାଏ। ତୁରନ୍ତ ରିଆକ୍ସନ ପାଇଁ ଏଇଟା ଦାୟୀ। ଭାବନ୍ତୁ ଏଇଟା ଶରୀରର ଟେଲିଗ୍ରାଫ ସିଷ୍ଟମ। ଆଚ୍ଛା। ଆଉ ଅନ୍ତଃସ୍ରାବୀ ତନ୍ତ୍ରଟା ରାସାୟନିକ ଦୂତ ମାନେ ହର୍ମୋନ ମାଧ୍ୟମରେ କାମ କରେ। ଏ ହର୍ମୋନଗୁଡ଼ା ରକ୍ତରେ ମିଶି ଧୀରେ ଧୀରେ ଯାଇ ଠିକ୍ ଜାଗାରେ ପହଞ୍ଚନ୍ତି। ଏହାର ଏଫେକ୍ଟ ଟିକେ ଧୀରେ ଆସେ କିନ୍ତୁ ବେଶୀ ସମୟ ରହେ। ଏଟା ଶରୀରର ପୋଷ୍ଟାଲ ସର୍ଭିସ ଭଳି। ବାଃ, ବହୁତ ସୁନ୍ଦର ଉପମା ଦେଲେ। ଠିକ୍ ଅଛି, ପ୍ରଥମେ ସ୍ନାୟୁତନ୍ତ୍ର ବିଷୟରେ ଆଉ ଟିକେ ଭଲ ଭାବେ ଜାଣିବା। ନିଶ୍ଚୟ। ସ୍ନାୟୁତନ୍ତ୍ରର ମୁଖ୍ୟ କଣ୍ଟ୍ରୋଲ ସେଣ୍ଟର ହେଉଛି ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, ଯାହାକୁ ଆମେ CNS କହୁ। ଏଥିରେ ଆସୁଛି ଆମ ମସ୍ତିଷ୍କ ବା ବ୍ରେନ୍ ଆଉ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ। ଏଇ କଣ୍ଟ୍ରୋଲ ସେଣ୍ଟରରୁ ସାରା ଦେହକୁ ଯୋଉ ତାର ସବୁ ଯାଇଛି, ସେଇଟା ହେଲା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ PNS। ଏଥିରେ ମୁଣ୍ଡରୁ ବାହାରିଥିବା କରୋଟିୟ ସ୍ନାୟୁ ଆଉ ମେରୁଦଣ୍ଡରୁ ବାହାରିଥିବା ମେରିୟ ସ୍ନାୟୁ ସବୁ ଅଛି। ଆଚ୍ଛା, ଏଗୁଡ଼ିକ କ'ଣ କରନ୍ତି? ଏଗୁଡ଼ିକ ଦୁଇ ପ୍ରକାରର। କିଛି ଅଛନ୍ତି ସମ୍ବେଦୀ ବା ସେନ୍ସରୀ, ଯିଏ ଦେହରୁ ଖବର ଆଣି CNSକୁ ଦିଅନ୍ତି। ଆଉ କିଛି ହେଲେ ଆଜ୍ଞାବହ ବା ମୋଟର, ଯିଏ CNSରୁ ଆଦେଶ ନେଇ ମାଂସପେଶୀ ବା ଗ୍ରନ୍ଥି ପାଖକୁ ଯାଆନ୍ତି। ଏହାଛଡ଼ା ଆଉ ଗୋଟେ ବିଭାଗ ବି ଅଛି, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋନୋମିକ୍ ନର୍ଭସ୍ ସିଷ୍ଟମ ANS। ଓହୋ, ଏଇଟା କ'ଣ କରେ? ଏଇଟା ଆମର ଇଚ୍ଛା ବିନା ଚାଲୁଥିବା କାମ ମାନେ ଇନଭଲଣ୍ଟାରୀ ଆକ୍ସନ୍ସ, ଯେମିତି ହାର୍ଟବିଟ୍, ନିଶ୍ୱାସ ନେବା, ଖାଇବା ହଜମ ହେବା, ଏସବୁକୁ କଣ୍ଟ୍ରୋଲ କରେ। ଯୋଉ କାମ ଆମେ ନିଜ ଇଚ୍ଛାରେ କରୁ ସେଇଟା ଭଲଣ୍ଟାରୀ ଆକ୍ସନ୍, ତାକୁ CNSର ଅନ୍ୟ ଅଂଶ ନିୟନ୍ତ୍ରଣ କରେ। ଆଚ୍ଛା, ତେବେ ମସ୍ତିଷ୍କ ହେଲା ଏସବୁର ମୁଖିଆ। ଏହା ବିଷୟରେ କିଛି କୁହନ୍ତୁ। ଅଛି ମେନିଞ୍ଜେସ୍, ଆଉ ସେ ଗୋଟେ ଖାସ୍ ପାଣି ଭିତରେ ଭାସୁଛି, ଯାହାକୁ କହନ୍ତି ସେରେବ୍ରୋସ୍ପାଇନାଲ ଫ୍ଲୁଇଡ୍। ଏଇଟା ଧକ୍କା ଆଘାତରୁ ବଞ୍ଚାଏ। ହୋ, ଆଉ ଓଜନ କେତେ ଥିବ? ଜଣେ ବୟସ୍କ ଲୋକର ମସ୍ତିଷ୍କ ପ୍ରାୟ 1.5 କିଲୋ 1.5 କେଜି ହେବ। ଜନ୍ମବେଳ କମ୍ ଥାଏ, ଧୀରେ ଧୀରେ ବଢ଼େ। କାମ ଅନୁସାରେ ଏହାର ମୁଖ୍ୟ 3ଟା ଭାଗ ଅଛି: ଅଗ୍ରମସ୍ତିଷ୍କ, ମଧ୍ୟମସ୍ତିଷ୍କ ଆଉ ପଶ୍ଚାତ ମସ୍ତିଷ୍କ। ଏହି ତିନି ଭାଗର ମୁଖ୍ୟ କାମ କ'ଣ କ'ଣ? ଅଗ୍ରମସ୍ତିଷ୍କର ବା ଫୋରବ୍ରେନ୍ର ସବୁଠୁ ବଡ଼ ଅଂଶ ହେଲା ପ୍ରମସ୍ତିଷ୍କ ବା ସେରିବ୍ରମ୍। ଆମେ ଯାହା ଚିନ୍ତା କରୁ, କିଛି ନୂଆ ଶିଖୁ, ମନେ ରଖୁ, ବୁଦ୍ଧି ଖଟାଉ, ଏସବୁ ଏହି ସେରିବ୍ରମର କାମ। ଓହୋ, ମାନେ ଆମର ସବୁ ଇଣ୍ଟେଲିଜେନ୍ସ ଏଠି? ହଁ, ମୁଖ୍ୟତଃ
ଏହି ଅଗ୍ରମସ୍ତିଷ୍କରେ ଆଉ ଗୋଟେ ଛୋଟ କିନ୍ତୁ ବହୁତ ଇମ୍ପର୍ଟାଣ୍ଟ ଜାଗା ଅଛି, ହାଇପୋଥ୍ୟାଲାମସ୍। ଏଇଟା ଆମ ଦେହର ଟେମ୍ପରେଚର, ଭୋକ, ଶୋଷ ଏମିତି ବେସିକ୍ ଜିନିଷକୁ କଣ୍ଟ୍ରୋଲ କରେ, ଆଉ ଏଣ୍ଡୋକ୍ରାଇନ୍ ସିଷ୍ଟମକୁ ବି କଣ୍ଟ୍ରୋଲ କରେ। ଆଚ୍ଛା, ଆଉ ମଝି ଆଉ ପଛ ମସ୍ତିଷ୍କ? ମଜ୍ଜ ମସ୍ତିଷ୍କ ବା ମିଡ୍ ବ୍ରେନ୍ ମୁଖ୍ୟତଃ ଆଖି ଆଉ କାନରୁ ଆସୁଥିବା କିଛି ସିଗ୍ନାଲକୁ ପ୍ରୋସେସ୍ କରେ ଆଉ କିଛି ରିଫ୍ଲେକ୍ସ ଆକ୍ସନରେ ବି ହେଲ୍ପ କରେ। ପଶ୍ଚାତ୍ ମସ୍ତିଷ୍କ ବା ହାଇଣ୍ଡ ବ୍ରେନ୍ରେ ଥାଏ ଅନୁମସ୍ତିଷ୍କ ବା ସେରିବେଲମ୍। ଏଇଟା ଆମର ବଡିର ବାଲାନ୍ସ ରଖେ। ଆମେ ଯେ ସିଧା ଚାଲୁଛେ, ସାଇକେଲ ଚଲେଇ ପାରୁଛେ, ଏସବୁ ସେରିବେଲମ୍ ପାଇଁ। ହୁଁ। ଆଉ ସେଥିରେ ଥାଏ ସୁଷୁମ୍ନା ଶୀର୍ଷକ ବା ମେଡୁଲା ଅବ୍ଲଙ୍ଗେଟା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଟା ଆମର ଲାଇଫ୍ ସପୋର୍ଟ ସିଷ୍ଟମ ଭଳି କାମ କରେ, ଯେମିତି ନିଶ୍ୱାସ ନେବା, ହାର୍ଟ ଚାଲିବା, ଏଇ ଇନଭଲେଣ୍ଟ୍ରି କାମଗୁଡ଼ାକୁ ନିୟନ୍ତ୍ରଣ କରେ। ଆଉ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡର କାମ କ'ଣ? ସୁଷୁମ୍ନା କାଣ୍ଡ ହେଲା ମୁଣ୍ଡ ଆଉ ବାକି ଦେହ ଭିତରେ ମେନ୍ କନେକ୍ସନ ହାଇୱେ। ସବୁ ଖବର ଏଇ ବାଟ ଦେଇ ଯିବା ଆସିବା କରେ। ଏଇଟା ମେରୁଦଣ୍ଡ ହାଡ଼ ଭିତରେ ସୁରକ୍ଷିତ ଥାଏ। ଏହା ଖବର ନେବା ଆଣିବା କରିବା ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ା ରିଫ୍ଲେକ୍ସ ଆକ୍ସନକୁ ବି ନିଜେ କଣ୍ଟ୍ରୋଲ କରେ। ଏଇ ଯୋଉ ଖବର ବା ସଂକେତ ଯିବା ଆସିବା କରୁଛି, ହଁ। ଏଇଟା କେମିତି ହୁଏ? ଏହା ପଛରେ ଯୋଉ ସ୍ନାୟୁକୋଷ ବା ନ୍ୟୁରନ୍ ଅଛି, ସେ କେମିତି କାମ କରେ? ନ୍ୟୁରନ୍ ହେଲା ସ୍ନାୟୁତନ୍ତ୍ରର ସବୁଠୁ ଛୋଟ ୟୁନିଟ୍, ବେସିକ୍ ୟୁନିଟ୍। ଗୋଟେ ଘର ଯେମିତି ଇଟାରେ ତିଆରି, ସ୍ନାୟୁତନ୍ତ୍ର ସେମିତି ନ୍ୟୁରନ୍ରେ। ପ୍ରତି ନ୍ୟୁରନ୍ର ଗୋଟେ ମୁଖ୍ୟ କୋଷପିଣ୍ଡ ବା ସେଲ୍ ବଡି ଥାଏ। ସେଥିରୁ ଡାଳ ଭଳି ବାହାରିଥାଏ ଡେଣ୍ଡ୍ରାଇଟ୍, ସେ ଖବର ରିସିଭ୍ କରେ। ଆଉ ଗୋଟେ ଲମ୍ବା ସୂତା ଭଳି ଅଂଶ ଥାଏ ଆକ୍ସନ୍, ସେ ଖବରକୁ ଆଗକୁ ପଠାଏ। ଆଚ୍ଛା। ଏ ଯୋଉ ଖବର ଯାଏ, ସେଟା ଗୋଟେ ବିଦ୍ୟୁତ୍ ରାସାୟନିକ ଆବେଗ ମାନେ ଇଲେକ୍ଟ୍ରୋକେମିକାଲ ଇମ୍ପଲ୍ସ ଆକାରରେ ଯାଏ। ଗୋଟେ ନ୍ୟୁରନ୍ରୁ ଆଉ ନ୍ୟୁରନ୍କୁ ଖବର କେମିତି ଯାଏ? ମଝିରେ କ'ଣ ଥାଏ? ଦୁଇଟା ନ୍ୟୁରନ୍ ମଝିରେ ଗୋଟେ ବହୁତ ଛୋଟ ଗ୍ୟାପ୍ ବା ଫାଙ୍କ ଥାଏ। ତାକୁ କହନ୍ତି ସନ୍ନିକର୍ଷ ବା ସିନେପ୍ସ। ଯେତେବେଳେ ବିଜୁଳି ସିଗ୍ନାଲଟା ଗୋଟେ ନ୍ୟୁରନ୍ର ଶେଷ ମୁଣ୍ଡରେ ପହଞ୍ଚେ, ସେଠୁ କିଛି କେମିକାଲ ବାହାରେ। କେମିକାଲ? ହଁ, ତାକୁ କହନ୍ତି ନ୍ୟୁରୋଟ୍ରାନ୍ସମିଟର, ଯେମିତିକି ଗୋଟେବେଳେ ଆସିଟିଲକୋଲିନ୍। ସେଇ କେମିକାଲଟା ସେଇ ଫାଙ୍କ ଦେଇ ପର ନ୍ୟୁରନ୍ ପାଖକୁ ଯାଏ, ଆଉ ସେଠି ପୁଣି ଗୋଟେ ନୂଆ ସିଗ୍ନାଲ ତିଆରି କରେ। ଏମିତିକି ଖବର ଆଗକୁ ଆଗକୁ ଯାଏ। ବାଃ, ବହୁତ ଇଣ୍ଟରେଷ୍ଟିଂ। ଆଉ ଆପଣ କହୁଥିଲେ ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍ କଥା। ଯେମିତି ଗରମ ଜିନିଷରେ ହାତ ବାଜିଗଲେ ଆମେ ଚଟକିନା ହାତ ଉଠେଇ ଆଣୁ। ସେଇଟା କେମିତି ହୁଏ? ହଁ, ଏଇଟା ହେଲା ପ୍ରତିକ୍ଷେପ କ୍ରିୟା। ମାନେ କୌଣସି ଷ୍ଟିମୁଲସ୍ ପ୍ରତି ଗୋଟେ ଅଟୋମେଟିକ୍, ବହୁତ ଫାଷ୍ଟ ଆଉ ଇନଭଲଣ୍ଟାରୀ ରେସ୍ପନ୍ସ। ଏଇଟା ଆମକୁ ବିପଦରୁ ବଞ୍ଚେଇବା ପାଇଁ ତିଆରି ହେଇଛି। ଏଥିରେ କ'ଣ ମୁଣ୍ଡ କାମ କରେନି? ଏତେ ଶୀଘ୍ର ହୁଏ ଯେ ସିଗ୍ନାଲଟା ମୁଣ୍ଡ ପର୍ଯ୍ୟନ୍ତ ଯାଇ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ସମୟ ନଥାଏ। ଅଧିକାଂଶ କ୍ଷେତ୍ରରେ ସିଗ୍ନାଲଟା ସିଧା ସ୍ପାଇନାଲ କର୍ଡକୁ ଯାଏ, ଆଉ ସେଇଠୁ ହିଁ ଫେରିଆସେ। ଏଇ ଯୋଉ ବାଟ ଦେଇ ସିଗ୍ନାଲ ଯାଏ ଆଉ ଆସେ, ତାକୁ କହନ୍ତି ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ। ଆଚ୍ଛା, ବାଟଟା କେମିତି? ଧରନ୍ତୁ ଗରମ ଲାଗିଲା, ତ ଷ୍ଟିମୁଲସ୍ ହେଲା ଗରମ। ରିସେପ୍ଟର ହେଲା ଚମଡ଼ା। ଚମଡ଼ାରୁ ସେନ୍ସରି ନର୍ଭ ଦେଇ ସିଗ୍ନାଲ ଗଲା ସ୍ପାଇନାଲ କର୍ଡକୁ। ସ୍ପାଇନାଲ କର୍ଡରୁ ମୋଟର ନର୍ଭ ଦେଇ ଆଦେଶ ଆସିଲା ହାତର ମାଂସପେଶୀ ଏଫେକ୍ଟର ପାଖକୁ, ଆଉ ହାତଟା ହଟିଗଲା ରେସ୍ପନ୍ସ। ଏସବୁ ଆଖି ପିଛୁଳାକେ ହେଇଯାଏ। ରୁଷିଆର ବୈଜ୍ଞାନିକ ଇଭାନ ପାଭଲଭ ଏଇ ରିଫ୍ଲେକ୍ସ ଉପରେ ବହୁତ କାମ କରିଥିଲେ। କେମିତି ଶିଖିବା ଦ୍ୱାରା ନୂଆ ରିଫ୍ଲେକ୍ସ ତିଆରି ହୁଏ, କଣ୍ଡିସନ୍ଡ ରିଫ୍ଲେକ୍ସ, ସେଇଟା ଦେଖେଇ ସେ ନୋବେଲ ପୁରସ୍କାର ବି ପାଇଥିଲେ। ବାଃ, ଏ ତ ଗଲା ସ୍ନାୟୁତନ୍ତ୍ର କଥା। ଭାରି ଜଟିଳ ଆଉ କାର୍ଯ୍ୟକ୍ଷମ ଲାଗୁଛି। ଏବେ ଆସନ୍ତୁ ସେ ଦ୍ୱିତୀୟ ସିଷ୍ଟମ, ମାନେ ଅନ୍ତଃସ୍ରାବୀ ତନ୍ତ୍ର ବା ଏଣ୍ଡୋକ୍ରାଇନ୍ ସିଷ୍ଟମ ବିଷୟରେ ଜାଣିବା। ଆପଣ କହିଲେ ଏଇଟା ହର୍ମୋନ୍ ଦ୍ୱାରା କାମ କରେ? ହଁ, ଏଇ ସିଷ୍ଟମରେ କେତେଗୁଡ଼ି ଗ୍ରନ୍ଥି ବା ଗ୍ଲାଣ୍ଡସ୍ ଥାଏ, ଯାହାର କିଛି ନଳୀ ନଥାଏ, ଡକ୍ଟଲେସ୍ ଗ୍ଲାଣ୍ଡସ୍। ସେମାନେ ନିଜର କେମିକାଲ ମେସେଞ୍ଜର ବା ହର୍ମୋନ୍କୁ ସିଧା ରକ୍ତ ଭିତରକୁ ଛାଡ଼ି ଦିଅନ୍ତି। ସିଧା ରକ୍ତକୁ? ହଁ, ଆଉ ରକ୍ତ ଏଇ ହର୍ମୋନ୍କୁ ସାରା ଦେହରେ ବୁଲେଇ ନିଏ। କିନ୍ତୁ ହର୍ମୋନ୍ଟା କେବଳ ତାର ଟାର୍ଗେଟ ସେଲ୍ ବା ଟାର୍ଗେଟ ଅର୍ଗାନ ଉପରେ ହିଁ କାମ କରେ, ଯୋଉଠି ତାକୁ ଚିହ୍ନିବା ପାଇଁ ଖାସ୍ ରିସେପ୍ଟର ଥାଏ। ବୁଝିଲି। ଆମ ଦେହରେ ଏମିତି କିଛି ମୁଖ୍ୟ ଗ୍ରନ୍ଥି ଆଉ ସେମାନଙ୍କର କାମ ବିଷୟରେ ଟିକେ କୁହନ୍ତୁ। ସବୁଠୁ ଇମ୍ପର୍ଟାଣ୍ଟ ବୋଧେ ମୁଣ୍ଡ ଭିତରେ ଥିବା ହାଇପୋଥାଲେମସ୍, ଆଉ ତା ତଳକୁ ଝୁଲିକି ଥିବା ପୀୟୁଷ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ଲାଣ୍ଡ। ହାଇପୋଥାଲେମସ୍ ହେଲା କମାଣ୍ଡ ସେଣ୍ଟର, ଆଉ ପୀୟୁଷ ଗ୍ରନ୍ଥି ହେଲା ମାଷ୍ଟର ଗ୍ଲାଣ୍ଡ। ମାଷ୍ଟର ଗ୍ଲାଣ୍ଡ କାହିଁକି? କାରଣ ଏଇଟା ନିଜେ ତ ବହୁତ ହର୍ମୋନ୍ ତିଆରି କରେ, ତା ସାଙ୍ଗେ ସାଙ୍ଗେ ଆହୁରି ଅନେକ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡକୁ ବି କଣ୍ଟ୍ରୋଲ କରେ। ଯେମିତି ଏଇଠୁ ବାହାରେ ବୃଦ୍ଧି ହର୍ମୋନ୍ ବା ଗ୍ରୋଥ ହର୍ମୋନ୍ GH। ଏଇଟା ଆମ ଦେହର ବଢ଼ିବାକୁ କଣ୍ଟ୍ରୋଲ କରେ।
ଏଇଟା କମ୍ ହେଲେ ଲୋକ ବାଙ୍ଗରା ହୁଏ, ବେଶୀ ହେଲେ ବହୁତ ଡେଙ୍ଗା ହେଇଯାଏ। ଆଚ୍ଛା। ପୁଣି ଏଇ ପିଟ୍ୟୁଟେରୀରୁ ADH ବୋଲି ଗୋଟେ ହର୍ମୋନ୍ ବାହାରେ, ଯିଏ ଦେହରେ ପାଣିର ବାଲାନ୍ସ ଠିକ୍ ରଖେ। ଏଇଟା କମ୍ ହେଲେ ବାରମ୍ବାର ପରିସ୍ରା ହୁଏ, ଯାହାକୁ କହନ୍ତି ଡାଇବିଟିଜ୍ ଇନ୍ସିପିଡେସ୍। ଏଇଟା ସୁଗର ଡାଇବିଟିଜ୍ଠୁ ଅଲଗା। ଓହୋ, ମାଷ୍ଟର ଗ୍ଲାଣ୍ଡ ଛଡ଼ା ଆଉ କୋଉ ଇମ୍ପୋର୍ଟାଣ୍ଟ ଗ୍ରନ୍ଥି ଅଛି? ମୁଣ୍ଡରେ ଆଉ ଗୋଟେ ଛୋଟ ଗ୍ରନ୍ଥି ଅଛି, ପିନିୟଲ ଗ୍ରନ୍ଥି। ଏଇଟା ମେଲାଟୋନିନ୍ ବୋଲି ଗୋଟେ ହର୍ମୋନ୍ ତିଆରି କରେ। ଏଇଟା ଆମର ଶୋଇବା ଉଠିବା ସାଇକେଲ, ମାନେ ଆମ ଦେହର ଯୋଉ ବାୟୋଲୋଜିକାଲ କ୍ଲକ୍ ଅଛି, ତାକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଆଚ୍ଛା। ତାପରେ ବେକ ପାଖରେ ପ୍ରଜାପତି ଆକାରର ଥାଏ ଥାଇରଏଡ୍ ଗ୍ଲାଣ୍ଡ। ଏଇଟା ଥାଇରକ୍ସିନ୍ ହର୍ମୋନ୍ ବାହାର କରେ। ଏଇଟା ଆମ ଦେହର ମେଟାବଲିଜମ୍, ମାନେ ଶକ୍ତି କେମିତି ବ୍ୟବହାର ହେବ, ତାକୁ କଣ୍ଟ୍ରୋଲ କରେ। କିଡନୀ ଉପରେ ଟୋପି ଭଳି ଥାଏ ଅଧିବୃକକ ଗ୍ରନ୍ଥି ବା ଆଡ୍ରିନାଲ ଗ୍ଲାଣ୍ଡ। ଏଇଟା ବହୁତ ଫେମସ୍ ହର୍ମୋନ୍ ତିଆରି କରେ, ଆଡ୍ରିନାଲିନ୍। ଏହାକୁ ଏମର୍ଜେନ୍ସି ହର୍ମୋନ୍ ବି କୁହନ୍ତି। ଏମର୍ଜେନ୍ସି ହର୍ମୋନ୍ କାହିଁକି? କାରଣ ଯେତେବେଳେ ଆମେ ଡରିଯାଉ ବା କିଛି ଷ୍ଟ୍ରେସ୍ରେ ଥାଉ, ଏଇ ହର୍ମୋନ୍ ବାହାରି ଆମ ଦେହକୁ ଫାଇଟ୍ ଅର୍ ଫ୍ଲାଇଟ୍ ପାଇଁ ପ୍ରସ୍ତୁତ କରାଏ। ହାର୍ଟ ଜୋରରେ ଚାଲେ, ବେଶୀ ଏନର୍ଜି ମିଳେ। ବୁଝିଲି। ଆଉ ପେଟ ଭିତରେ ସେଇ ମଧୁମେହ ସହ ଜଡ଼ିତ ଗ୍ରନ୍ଥି କଥା? ହଁ, ପେଟ ଭିତରେ ଥାଏ ଅଗ୍ନ୍ୟାଶୟ ବା ପ୍ୟାଙ୍କ୍ରିଆସ୍। ଏଇଟା ଗୋଟେ ମିଶ୍ରିତ ଗ୍ରନ୍ଥି, ମାନେ ଏଇଟା ହଜମ ପାଇଁ ଏନ୍ଜାଇମ୍ ବି ତିଆରି କରେ ଆଉ ହର୍ମୋନ୍ ବି। ହର୍ମୋନ୍ ତିଆରି କରୁଥିବା ଅଂଶରୁ ଦୁଇଟା ମୁଖ୍ୟ ହର୍ମୋନ୍ ବାହାରେ, ଇନ୍ସୁଲିନ୍ ଆଉ ଗ୍ଲୁକାଗନ୍। ଏ ଦୁଇଟା କ'ଣ କରନ୍ତି? ଏ ଦୁହେଁ ମିଶି ରକ୍ତରେ ସୁଗାର ଲେଭଲକୁ କଣ୍ଟ୍ରୋଲ କରନ୍ତି। ଇନ୍ସୁଲିନ୍ ସୁଗାର ଲେଭଲ କମାଏ, ଗ୍ଲୁକାଗନ୍ ବଢ଼ାଏ। ଯଦି ଇନ୍ସୁଲିନ୍ ଠିକ୍ରେ କାମ ନ କରେ ବା କମ୍ ତିଆରି ହୁଏ, ତେବେ ରକ୍ତରେ ସୁଗାର ବଢ଼ିଯାଏ। ଏଇଟା ହେଲା ଡାଇବେଟିସ୍ ମେଲିଟସ୍, ଯାହାକୁ ଆମେ ସାଧାରଣତଃ ମଧୁମେହ କହୁ। ଓହୋ, ଆଚ୍ଛା। ଆଉ ଶେଷରେ ଜନନ ଗ୍ରନ୍ଥିଗୁଡ଼ିକ? ହଁ, ପୁରୁଷଙ୍କ ପାଖରେ ଶୁକ୍ରାଶୟ ବା ଟେଷ୍ଟିସ୍, ଯିଏ ମୁଖ୍ୟ ପୁରୁଷ ହର୍ମୋନ୍ ଟେଷ୍ଟୋଷ୍ଟେରନ୍ ତିଆରି କରେ। ଏଇଟା ପୁରୁଷଙ୍କ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର୍ସ ଆଉ ଶୁକ୍ରାଣୁ ତିଆରି ପାଇଁ ଦରକାର। ସେମିତି ସ୍ତ୍ରୀଲୋକଙ୍କ ପାଖରେ ଡିମ୍ବାଶୟ ବା ଓଭାରି, ଯିଏ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍ ତିଆରି କରେ। ଏଗୁଡ଼ିକ ସ୍ତ୍ରୀଲୋକଙ୍କ ସେକେଣ୍ଡାରୀ କ୍ୟାରେକ୍ଟର୍ସ, ମେନ୍ସୁରେସନ୍ ସାଇକେଲ ଆଉ ପ୍ରେଗନେନ୍ସି ପାଇଁ ଜରୁରୀ। ଆଉ ଗୋଟେ କଥା, ପ୍ରେଗନେନ୍ସି ସମୟରେ ଯୋଉ ପ୍ଲାସେଣ୍ଟା ବା ଫୁଲ ତିଆରି ହୁଏ, ସେଇଟା ବି ଗୋଟେ ଟେମ୍ପୋରାରୀ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଭଳି କାମ କରେ। ସେଥିରୁ HCG ଭଳି ହର୍ମୋନ୍ ବାହାରେ, ଯାହା ପ୍ରେଗନେନ୍ସି ଟେଷ୍ଟରେ ଡିଟେକ୍ଟ ହୁଏ। ବାଃ, ତାମାନେ ଏଇ ଯୋଉ ଦୁଇଟା ସିଷ୍ଟମ, ସ୍ନାୟୁତନ୍ତ୍ର ଆଉ ଅନ୍ତଃସ୍ରାବୀ ତନ୍ତ୍ର, ଏ ଦୁହେଁ ମିଶିକି ଆମ ଦେହର ସବୁ କାମକୁ ଗୋଟେ ବ୍ୟାଲେନ୍ସରେ ରଖନ୍ତି। ଏକଦମ ଠିକ୍। ଏଇ ଯୋଉ ବ୍ୟାଲେନ୍ସ ବା ସ୍ଥିରତା ବଜାୟ ରଖିବା ପ୍ରୋସେସ୍, ତାକୁ ହିଁ କହନ୍ତି ସମସ୍ଥିତି ବା ହୋମିଓଷ୍ଟାସିସ୍। ଏହାର ମାନେ ହେଲା, ବାହାର ପରିବେଶ ଯେତେ ବଦଳୁ ପଛେ, ଦେହ ଭିତରର ପରିବେଶକୁ, ଯେମିତି ଟେମ୍ପରେଚର, ବ୍ଲଡ୍ ସୁଗର, ପାଣିର ପରିମାଣ, ଏସବୁକୁ ପ୍ରାୟ ଗୋଟେ ଷ୍ଟେବଲ୍ ରେଞ୍ଜରେ ରଖିବା। ଏଇଟା କେମିତି ହୁଏ? ଏଥିପାଇଁ ଗୋଟେ ବହୁତ ବଢ଼ିଆ ବ୍ୟବସ୍ଥା ଅଛି, ଯାହାକୁ କହନ୍ତି ପ୍ରତିପୋଷଣ ନିୟନ୍ତ୍ରଣ ବା ଫିଡବ୍ୟାକ୍ କଣ୍ଟ୍ରୋଲ। ଏଇଟା ଗୋଟେ ଥର୍ମୋଷ୍ଟାଟ୍ ଭଳି କାମ କରେ। ଯେମିତି ଏସିରେ ଟେମ୍ପରେଚର ବେଶୀ ହେଇଗଲେ କୁଲିଂ ଆରମ୍ଭ ହୁଏ ଆଉ ଠିକ୍ ଟେମ୍ପରେଚର ଆସିଗଲେ ବନ୍ଦ ହେଇଯାଏ। ସେମିତି ଦେହରେ ଯଦି କୌଣସି ହର୍ମୋନ୍ର ଲେଭେଲ ବଢ଼ିଯାଏ, ସେଇ ହର୍ମୋନ୍ଟା ନିଜେ ହିଁ ସିଗ୍ନାଲ ଦେଇ ତାର ତିଆରି ହେବାକୁ କମେଇ ଦିଏ। ଏହାକୁ ନେଗେଟିଭ୍ ଫିଡବ୍ୟାକ୍ କହନ୍ତି। ଏହାଦ୍ୱାରା ସବୁ ଜିନିଷ ଗୋଟେ କଣ୍ଟ୍ରୋଲ ଭିତରେ ରହେ। ଆଜିର ଏଇ ଆଲୋଚନାରୁ ଗୋଟେ କଥା ତ ପୁରା ସ୍ପଷ୍ଟ ହେଲା ଯେ ଜୀବଦେହରେ ଏଇ ଯୋଉ ନିୟନ୍ତ୍ରଣ ଆଉ ସମନ୍ୱୟ, ଏଇଟା ଗୋଟେ ଅତି ଜଟିଳ କିନ୍ତୁ ଭାରି ସୁନ୍ଦର ଭାବେ ସଂଗଠିତ ସିଷ୍ଟମ। ଗଛମାନେ ମୁଖ୍ୟତଃ କେମିକାଲ ସିଗ୍ନାଲ୍ସ ବା ଫାଇଟୋ ହର୍ମୋନ୍ ବ୍ୟବହାର କରୁଛନ୍ତି। ହଁ, ଆଉ ପ୍ରାଣୀମାନେ ଦୁଇଟା ସିଷ୍ଟମ, ଗୋଟେ ଫାଷ୍ଟ ଇଲେକ୍ଟ୍ରିକାଲ ସିଗ୍ନାଲ ନର୍ଭ ଆଉ ଗୋଟେ ସ୍ଲୋଅର କେମିକାଲ ସିଗ୍ନାଲ ହର୍ମୋନ୍, ଏ ଦୁଇଟାର କମ୍ବିନେସନରେ କାମ କରୁଛନ୍ତି। ଏକଦମ। ଆଉ ଏ ସିଷ୍ଟମ ହିଁ ଜୀବମାନଙ୍କୁ ବଦଳୁଥିବା ପରିବେଶ ସହ ଆଡଜଷ୍ଟ କରିବାକୁ, ବିପଦରୁ ନିଜକୁ ବଞ୍ଚେଇବାକୁ ଆଉ ନିଜ ଭିତର ଯୋଉ ବ୍ୟାଲେନ୍ସ ବା ସମସ୍ଥିତି, ତାକୁ ବଜାୟ ରଖି ବଞ୍ଚି ରହିବାକୁ ସାହାଯ୍ୟ କରୁଛି। ଏହାର କାମ କରିବା ଶୈଳୀକୁ ବୁଝିବା ମାନେ ପ୍ରକୃତରେ ଜୀବନର ଜଟିଳତା ଆଉ ସୌନ୍ଦର୍ଯ୍ୟକୁ ଅନୁଭବ କରିବା। ଶେଷରେ ଗୋଟେ କଥା ମନେକୁ ଆସୁଛି, ଆମେ ଦେଖିଲେ ଏଇ କଣ୍ଟ୍ରୋଲ ଆଉ କୋଅର୍ଡିନେସନ ସିଷ୍ଟମଟା କେତେ ଡେଲିକେଟଲି ବ୍ୟାଲେନ୍ସଡ, କେତେ ସୂକ୍ଷ୍ମ ଭାବେ ସବୁ ଜଡ଼ିତ।
କେବେ ଭାବି ଦେଖନ୍ତୁ ଯଦି ଏଇ ଜଟିଳ ନେଟୱାର୍କରେ କୋଉଠି ଗୋଟେ ଛୋଟ ଗଡ଼ବଡ଼ ହୋଇଯାଏ, ଧରନ୍ତୁ ଗୋଟେ ହର୍ମୋନର ଲେଭେଲ ଟିକେ ଏପାଖ ସେପାଖ ହେଇଗଲା କିମ୍ବା ଗୋଟେ ନର୍ଭ ଠିକ୍ରେ ସିଗ୍ନାଲ ପଠେଇ ପାରିଲାନି, ତାହେଲେ ତାର ପ୍ରଭାବ ପୁରା ଶରୀର ଉପରେ କେତେ ଦେଶୀ ପଡ଼ିପାରେ। ହଁ ଏକଦମ। ଏଇଟା ଆମକୁ ମନେ ପକାଇ ଦେଉଛି ଯେ ଏଇ ଯୋଉ ଚମତ୍କାର ସମନ୍ୱୟ ଅଛି ତାର ବହୁତ କିଛି ରହସ୍ୟ ବୋଧହୁଏ ଆଜି ବି ଆମେ ପୁରାପୁରି ବୁଝିପାରିନେ, ଏପରିକି ସରଳ ଜୀବଙ୍କ କ୍ଷେତ୍ରରେ ବି।